ଆଧାର କାର୍ଡ଼ରେ କେତେ ଥର ବଦଳାଇ ପାରିବେ ନାମ ଓ ଠିକଣା, ଜାଣନ୍ତୁ ପୂରା ନିୟମ। ଭାରତୀୟ ନାଗରିକଙ୍କ ପାଇଁ ଆଧାର କାର୍ଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ପାଲଟିଛି। ଅନେକ ଥର ଏହାକୁ ତିଆରି କରିବା ସମୟରେ ନାମ, ଲିଙ୍ଗ କିମ୍ବା ଠିକଣାରେ କିଛି ଭୁଲ ହୋଇଯାଇଥାଏ। ଏଥିପାଇଁ କିଛି ନିୟମ ପ୍ରସ୍ତୁତ କରାଯାଇଛି, କେବଳ ଯାହା ଅଧୀନରେ ଆପଣ ପରିବର୍ତ୍ତନ କରିପାରିବେ। ଆଧାର କାର୍ଡ଼କୁ ସଂଶୋଧନ କରିବାକୁ ଏକ ସୁଯୋଗ ଦେଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଆଧାର କାର୍ଡ଼ରେ ନାମ ଏବଂ ଠିକଣା କିପରି କେତେଥର ପରିବର୍ତ୍ତନ କରିପାରିବେ। ଲୋକଙ୍କ ଠିକଣା ଅନେକ ଥର ବଦଳିଯାଏ। ଅନେକ ଥର ଲୋକମାନେ ଚାକିରି ପାଇଁ ନିଜ ଘର ଛାଡ଼ିଥାନ୍ତି। ଏହାପରେ ତାଙ୍କର ଠିକଣା ବଦଳିଯାଏ। ଆଧାର କାର୍ଡ଼ଧାରୀଙ୍କ ପାଇଁ ଏଇଠାରେ ହିଁ ସମସ୍ୟା ଆରମ୍ଭ ହୋଇଥାଏ। କୌଣସି କାର୍ଯ୍ୟ କରିବାକୁ ଆଧାର କାର୍ଡ଼ ନିଆଯାଏ, ଯେଉଁଥିରେ ଠିକଣା ଅଲଗା ରହିଥାଏ। ଏହି ସମସ୍ୟାରେ ମୁକାବିଲା କରିବାକୁ ହେଲେ ଆଧାର କାର୍ଡ଼ରେ ଜଣଙ୍କର ଠିକଣା ପରିବର୍ତ୍ତନ କରିବାକୁ ପଡ଼ିବ। କିନ୍ତୁ ଆପଣ ଜାଣନ୍ତି କି ଠିକଣା କେତେ ଥର ପରିବର୍ତ୍ତନ କରାଯାଇପାରିବ? ଠିକଣା ପରିବର୍ତ୍ତନ ବିଷୟରେ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଆପଣ ଏଥିରେ ଯେତେଥର ଚାହିଁଲେ ପରିବର୍ତ୍ତନ କରିପାରିବେ। ନାମ କେତେଥର ପରିବର୍ତ୍ତନ ହୋଇପାରେ? ଆଧାର କାର୍ଡ଼ରେ ଠିକଣା ପରିବର୍ତ୍ତନ କରିବାର କୌଣସି ସୀମା ନାହିଁ, କିନ୍ତୁ ନାମ ପରିବର୍ତ୍ତନ ବିଷୟରେ କିଛି ନିୟମ ଅଛି। ଆଧାର କାର୍ଡ଼ ଅନୁଯାୟୀ, କାର୍ଡ଼ଧାରୀମାନେ ସେମାନଙ୍କର ନାମକୁ କେବଳ ଦୁଇଥର ଅପଡେଟ୍ କରିପାରିବେ। ଯଦି କୌଣସି ବ୍ୟତିକ୍ରମ ପରିସ୍ଥିତି ଥାଏ, ତେବେ ଆଧାର କାର୍ଡ଼ ଦ୍ୱାରା ରିହାତି ଦିଆଯାଏ। ଦୁଇଥରରୁ ଅଧିକ ନାମ ପରିବର୍ତ୍ତନ କରିବାକୁ ଆପଣଙ୍କୁ ପୋଷ୍ଟାଲ ଯିବାକୁ ପଡ଼ିବ, ଯେଉଁଠାରେ ଆପଣ ପରିବର୍ତ୍ତନ ପାଇଁ ଅନୁମତି ପାଇପାରିବେ। କିପରି ପରିବର୍ତ୍ତନ କରିବେ? ଆଧାର କାର୍ଡ଼ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ସବୁ ସ୍ଥାନରେ ଆଧାର କାର୍ଡ଼ ସଂଶୋଧନ କେନ୍ଦ୍ର ଗଠନ କରାଯାଇଛି। ଏଥିପାଇଁ ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ହେଲ୍ପ ନମ୍ବରକୁ ମେଲ୍ କରିବାକୁ କୁହନ୍ତୁ, ଯେଉଁଥିରେ ଆପଣଙ୍କୁ ତୃତୀୟ ଥର ପରିବର୍ତ୍ତନ ପାଇଁ ଠୋସ୍ କାରଣ ପଚରାଯିବ। ଏଥିପାଇଁ ପ୍ରମାଣ ଯୋଗାଇବା ଆବଶ୍ୟକ ହେବ। ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ଏଥିସହିତ 50 ଟଙ୍କା ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ୟୁଆଇଡିଏଆଇ ୱେବସାଇଟରୁ ଏଥିପାଇଁ ଫର୍ମ ଡାଉନଲୋଡ୍ କରନ୍ତୁ। ନିକଟସ୍ଥ ଆଧାର କାର୍ଡ଼ କେନ୍ଦ୍ରକୁ ଯାଆନ୍ତୁ। ଏହି ସମୟରେ ଫର୍ମରେ ଆବଶ୍ୟକ ସୂଚନା ପୂରଣ କରନ୍ତୁ। ଏହାକୁ କେନ୍ଦ୍ର ଅଧିକାରୀଙ୍କ ନିକଟରେ ଦାଖଲ ବି କରନ୍ତୁ। ଏହା ସହିତ ପରିଚୟ ପତ୍ର ପାଇଁ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଏହି କାମ ପାଇଁ 50 ଟଙ୍କା ବି ଦେବାକୁ ପଡ଼ିବ। ଏହାପରେ ବାୟୋମେଟ୍ରିକ୍ କରାଯିବ, ଯେଉଁଥିପାଇଁ ଫିଙ୍ଗର ପ୍ରିଣ୍ଟ ଏବଂ I scan କରିବାକୁ ପଡ଼ିବ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଏକ ଅପଡେଟ୍ ସ୍ଲିପ୍ ଦିଆଯିବ, ଯାହାପରେ ଆପଣଙ୍କର ଆଧାର ସଂଶୋଧନ ହୋଇଯାଇଥିବ।